ଯେତେବେଳେ ଚନ୍ଦ୍ରଙ୍କର ନନ୍ଦନ ନନ୍ଦନବନରେ ବୁଲୁଥିଲେ, ନନ୍ଦନବନରେ ବୁଲୁଥିବା ସମୟରେ କପିଳା ଗାଈ ଚରୁଥିଲା। ତେଣୁ କପିଳା ଗାଈକୁ ବିନା କାରଣରେ ଗୋଟିଏ ପ୍ରହାର ପକେଇଲେ। ଯେତେବେଳେ ଗୋଟିଏ ପ୍ରହାରଟେ ଦେଇଛନ୍ତି, ସେହି ସମୟରେ ମାଆ କପିଳା ରାଗିଗଲେ ଏବଂ ଅଭିଶାପ ଦେଇଦେଲେ, କହିଲେ ଚନ୍ଦ୍ରଙ୍କର କୁମର ହେଇ ତୁ ଆଜି ଏମିତି କାମ କାହିଁକି କଲୁ, ବିନା କାରଣରେ ମୋତେ କ'ଣ ପାଇଁ ମାରିଲୁ, ଯଦି ତୁ ମୋତେ ମାରିଛୁ ମୁଁ ତୋତେ ଅଭିଶାପ ଦେଉଛି, ମର୍ତ୍ତ୍ୟରେ ଜନ୍ମ ନେଇ ଅସୁର ରୂପରେ ଜନ୍ମ ନେଇ ସଦା ସୁରାପାନ କରି ଦିନ କାଟିବୁ। ଆଉ କ'ଣ କହୁଛନ୍ତି କପିଳା, ରାକ୍ଷସ ପରି ପ୍ରକୃତି ହୋଇଲା ତୋର, ରାକ୍ଷସ ହୋଇନ ତୁଇ ସୁରାପାନ କର। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀମଧୁସୂଦନ। ତାଶୁଣି ଗନ୍ଧର୍ବ ଯେ ହୋଇଲା କୂଳ, ବେନି ନୟନରୁ ତାର ବହେ ଅଶ୍ରୁ ଜଳ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀମଧୁସୂଦନ। ଯେତେବେଳେ ମା କପିଳା ଅଭିଶାପ ଦେଇଦେଲେ, ସେତେବେଳେ ଗନ୍ଧର୍ବ କ'ଣ କଲେ ନା ପାଦ ତଳେ ପଡ଼ିଗଲେ, ପାଦ ତଳେ ପଡ଼ିଗଲେ, ରକ୍ଷା କର ମା ରକ୍ଷା କର, ମୁଁ ନଜାଣିନ ଏତେ ବଡ଼ ଅପରାଧ କରିଦେଲି, ମୁଁ ନଜାଣି ନଶୁଣି ଏତେ ବଡ଼ ଅପରାଧ କରିଦେଲି, ଏ ଅପରାଧ କ୍ଷମା କରିଦିଅ ମା, ମୋତେ କ୍ଷମା କରିଦିଅ। ଯେତେ ନେହୁରା ହେଲେ ବି ମା କପିଳା କ'ଣ କହୁଛନ୍ତି, କହିଲେ ଦେଖ ଥରେ ଅଭିଶାପ ଚାଲିଗଲା ପରେ ଆଉ କେବେ ଫେରିକି ଆସେ ନା, ତେଣୁ ଯାହା ମୁଁ ଅଭିଶାପ ଦେଇଛି ତା ନିଶ୍ଚୟ ଫଳନ ହେବ। ତେଣୁ କାନ୍ଦୁଛନ୍ତି ଗନ୍ଧର୍ବ, ନ ଜାଣି ନ ଦୋଷ କଲି ତୋତେ ମୁଁ ନ ଚିନି, ମୁଁ କତିକି ଆଜ୍ଞା ଦିଅ ପରମ ଯୋଗିନୀ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀମଧୁସୂଦନ। ଚନ୍ଦ୍ରଙ୍କର ନନ୍ଦନ କାନ୍ଦୁଛନ୍ତି, ମା ମୋତେ ରକ୍ଷା କରିଦିଅ, ନଜାଣି ଯଦି ଭୁଲ କରିଦେଇଛି ତାହେଲେ ମୋତେ କ'ଣ ଏତେ ବଡ଼ ଦଣ୍ଡ ଦେବ, ଯଦି ଦଣ୍ଡ ଦେଲେ ତାହେଲେ ମୋତେ କହିଦିଅନ୍ତୁ ମୁଁ କେଉଁଠି ଜନ୍ମ ନେବି, ଆଉ କି ରୂପରେ ଜନ୍ମ ନେବି, ଆଉ କେମିତି ଉଦ୍ଧାର ପାଇବି, ମୁଁ କେମିତି ଉଦ୍ଧାର ପାଇବି, ମୋତେ ଖାଲି ଏତିକି କହିଦିଅନ୍ତୁ। କପିଳା ବୋଇଲେ ତମ ଦ୍ୱାପର ଯୁଗରେ ବାସୁଦେବ ଜନମିବେ ଗୋପର ମଧ୍ୟରେ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀମଧୁସୂଦନ। ମା କପିଳା କହୁଛନ୍ତି ଦେଲାକ ସାପ କେବେ ଆନ ହେବନି, ତେଣୁ ତମେ ଗୋଟିଏ କାମ କର, ସେଇ ପ୍ରଭୁଙ୍କୁ ଧ୍ୟାନ କର, ସେଇ ପ୍ରଭୁଙ୍କୁ ଲୟ କର, ଯଦି ଅଭିଶାପରୁ ମୁକ୍ତ ହେବାକୁ ଚାହୁଁଛ ତାହେଲେ ତପସ୍ୟା କର, କିନ୍ତୁ ଦ୍ୱାପର ଯୁଗରେ ତମେ ଜନ୍ମ ନେବ, ଅସୁର ହେଇ ଜନ୍ମ ନେବ, କଂସ ପାଖରେ ତମେ ରହିବ, କଂସ ପାଖରେ ସଦାସର୍ବଦା ସେବା କରୁଥିବ, ପ୍ରଭୁ ନାରାୟଣ ଯେତେବେଳେ ଜନ୍ମ ନେବେ ସେତେବେଳେ ତାଙ୍କ ପାଦ ଆଘାତରେ ତମେ ବଦ୍ଧ ହେବ, ତେଣୁ ତମେ ତାଙ୍କ ପାଦ ଆଘାତରେ ମୋକ୍ଷ ହେଇଯିବ, ତାପରେ ତୁମେ ନିଜ ସ୍ଥାନକୁ ଆସିପାରିବ।